ବାଲେଶ୍ୱର ଜିଲ୍ଲା ସହରରେ ଥିବା ଘରୋଇ ମିଶ୍ର ନର୍ସିଂ ହୋମ୍ ଉପରେ ଆସିଛି ସାଙ୍ଘାତିକ ଅଭିଯୋଗ। କିଛି ଦିନ ତଳେ ବେଆଇନ ଭାବେ ଚାଲୁଥିବା ଅଲଟ୍ରାସାଉଣ୍ଡ ମେସିନ୍କୁ ଜିଲ୍ଲା ପ୍ରଶାସନ ସିଲ୍ କରିଦେଇଥିବା ବେଳେ ପୁଣି ମିଶ୍ର ନର୍ସିଂ ହୋମ୍ ଉପରେ ଆସିଛି ଏକ ସାଙ୍ଘାତିକ ଅଭିଯୋଗ। ଜଣେ ଗର୍ଭବତୀ ମହିଳାକୁ ଭୁଲ ଇଞ୍ଜେକ୍ସନ୍ ଦେଇ ମାରିଦେଇଥିବାର ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତେବେ ଏହିଭଳି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସଦର ଥାନା ଅଧୀନ ବାଲେଶ୍ୱରସ୍ଥିତ ମିଶ୍ର ନର୍ସିଂ ହୋମ୍ରେ। ଗତକାଲି ସନ୍ଧ୍ୟା 4 ଘଣ୍ଟା ସମୟରେ ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନ ଇଞ୍ଚାବଣିଆ ଗ୍ରାମରେ ଗଣେଶ ମଲ୍ଲିକଙ୍କ ସ୍ତ୍ରୀ ସାନିତ ମଲ୍ଲିକଙ୍କର ପ୍ରସବ ପାଇଁ ମିଶ୍ର ନର୍ସିଂ ହୋମ୍କୁ ନେଇ ଆସିଥିଲେ। ଏଠାରେ ଡାକ୍ତର ପ୍ରଭାକର ମିଶ୍ର ଗର୍ଭବତୀଙ୍କର ଅବସ୍ଥା ସିରିୟସ୍ କହି ସିଜରିଂ କରିବାକୁ କହିଥିଲେ ଏବଂ ଏ ବାବଦରେ 15,000 ଟଙ୍କା ଦାବି କରିବା ସହ 5,000 ଟଙ୍କା ଆଡ଼ଭାନ୍ସ ସିଜରିଂ ପାଇଁ ଦେବା ପାଇଁ କହିଥିଲେ। ମାତ୍ର ଅପରେସନର କିଛି ମାତ୍ର ଘଣ୍ଟା ପରେ ଭୁଲ ଇଞ୍ଜେକ୍ସନ୍ ଯୋଗୁଁ ଗର୍ଭବତୀଙ୍କ ଜୀବନ ଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ତେବେ ନର୍ସିଂ ହୋମ୍ ପରିସରରେ ଶବ ରଖି ପରିବାର ଲୋକେ ବସିଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ପ୍ରଫୁଲ୍ଲ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।